ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଦେଖିବା ପୁଣି ନୂଆ ବ୍ଲଗ୍ରେ। ଆଜି ଆମ ସାଙ୍ଗମାନେ ସମସ୍ତେ ଆସିଛନ୍ତି, ତ ଭୋଜି ହେଉଛି, ମଟନ୍ ଭୋଜି। ତ ଆସନ୍ତୁ ଦେଖିବା ଆଜି କ'ଣ ସବୁ ଭୋଜିରେ ମଜାମସ୍ତି ହେଉଛି। ଆସନ୍ତୁ ଦେଖାହେବା ଭିଡ଼ିଓରେ। ଆମ ଭୋଜି ପାଇଁ ଏବେ ପିଆଜ କଟା ଚାଲିଛି। ଆମ ସାଙ୍ଗମାନେ ସବୁ ଆସିଛନ୍ତି ଭୋଜି ପାଇଁ। ଓ ପୁରା ଏକ୍ସପିରିଏନ୍ସ ପିଆଜ କଟାଳିଟା ପିଆଜ କାଟୁଛି। मस्त जोक मारा रे या। ଆମ ମସଲା ବି ସେପଟେ ରେଡ଼ି ହେଇଯାଇଛି, ଦେଖାଉଛି ମସଲା। ତ ଆସନ୍ତୁ ଯିବା ଦେଖିବା କ'ଣ ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଲାଣି। ଆମ କାହ୍ନୁ ବାବୁ ପ୍ରିପାରେସନ୍ କରିଛନ୍ତି ସବୁ। କାହ୍ନୁ ବାବୁ, ମୋତେ ବୋଧେ ରୋଷେଇ କରିବାକୁ ପଡ଼ିବ। वाह, क्या एक्टिंग कर रहा है! तुमसे ना हो पाएगा। ଠିକ୍ ଅଛି। କ'ଣ କ'ଣ ସବୁ ପ୍ରିପେୟାର କରିଛ ଦେଖିବା। ଏଇଠି ଆମ ମସଲା ରେଡ଼ି ହେଇଯାଇଛି, ଅଦା ରସୁଣ ପେଷ୍ଟ। ଏଇଠି ପିଆଜ ବିଲାତି କାଟିକି ରଖିଛନ୍ତି। ଏଇଟା ହେଉଛି ଆମର ମଟନ୍, ଆଳୁ କଟିକି ବି ରଖାହେଇଛି, ଆଉ ସବୁ ମସଲା ରହିଛି। ତ ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ତ ଆମ ହାଣ୍ଡି ଗରମ ହେଇସାରିଲାଣି, ତ ଏବେ ଆମେ ତେଲ ପକେଇବା। ଏବେ ଆମର ହାଣ୍ଡିରେ ତେଲ ପଡ଼ି ସାରିଛି। ଗରମ ହେଲା ପରେ ଆମେ ପିଆଜ ପକେଇବା। ତେଲ ପୁରା ଗରମ ହେଇସାରିଛି, ତ ପିଆଜ ପକେଇବା। ପିଆଜ ପୁରା ନାଲି ପଡ଼ିଲା ଯାଏ ତାକୁ ଘାଣ୍ଟିବାକୁ ପଡ଼ିବ। ଦେଖିପାରୁଥିବେ, ପିଆଜ ଏବେ ପୁରା ରେଡ୍ କଲର୍ ହେଇସାରିଲାଣି। ତ ପିଆଜ ତ ଏବେ ରେଡ଼ି ହେଇସାରିଲାଣି। ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ପକେଇବା। ଆମେ ସେଥିରେ ଅଦା ରସୁଣ ପେଷ୍ଟ, ଏବେ ଅଦା ରସୁଣ ପେଷ୍ଟ ପଡ଼ିଯାଇଛି। ଆମେ ଏବେ କେବଳ ମସଲା ହେଲା ଯାଏ ତାକୁ ଘାଣ୍ଟିବାର ଅଛି। ତାପରେ ଆମେ ତା ଦେହରେ ହଳଦୀ ଆଉ ଲଙ୍କା ଗୁଣ୍ଡ ଆଉ ଯାହା ବି ମସଲା ଅଛି ପକେଇବା। ଆଉ କାହ୍ନୁ ବାବୁ ମୋତେ ଛାଡ଼ିକି ପଳେଇଥିଲେ, ଏଥିପାଇଁ ମୋତେ ଏକୁଟିଆ ଭିଡ଼ିଓ ବନେଇବାକୁ ପଡ଼ୁଥିଲା। ସେ ଏବେ ଆସିଗଲେଣି ସାହାଯ୍ୟ କରିବା ପାଇଁ। ଦେଖନ୍ତୁ। ଆମର ଆଉ ଜଣେ ସାଙ୍ଗ। ଆମର ଆଉ ଜଣେ ଗ୍ରୁପ ମେମ୍ବର, ଯିଏକି ଅର୍ଜେଣ୍ଟ କାମରେ ଯାଇଥିଲେ ଘରକୁ, ଏବେ ଆସିଛନ୍ତି ମୁଚୁକୁନ୍ଦି ମାରି ମାରି। आइए, पधारिए अजय देवगन जी। करो हाथ जोड़ के मैं। ହସ ତାଙ୍କର ଝରି ପଡୁଛି। ତ ଏଥିରେ ଲଙ୍କା, ହଳଦୀ ଆଉ ଗରମ ମସଲା ପଡ଼ିସାରିଛି। ଆମ କାହ୍ନୁ ବାବୁ ବର୍ତ୍ତମାନ ଗୋଟା ମସଲା ଗୁଣ୍ଡ ପକଉଛନ୍ତି। ଠିକ ଅଛି। ତମେ କାହିଁ ହସୁଛ? मैं नहीं बताऊंगा। କେତେବେଳେ ରୋଷେଇ ସରିବ ବୋଲି ତମକୁ ଲାଗୁଛି? ଏଁ? 6ଟା। ଠିକ ଅଛି, 6ଟା ବେଳେ ଖାଇବା। କଣ କଣ ପଡିବ ସବୁ କହୁଛୁ? ଆକ୍ଚୁଆଲି ଫାଷ୍ଟ ପିଆଜଟା କଟ୍ ପିସ୍ ହବ, ତେଲ ଟିକେ ଗରମ ହବ। ଆଉ ଯଦି କଲର କରିବା ପାଇଁ ଚାହୁଁଥିବ, ତାହେଲେ ହାଲକା ଉପରେ ଚିନି ଟିକେ ମାଡ ହବ। यही नहीं, अभी और सुनिए। ଯଦି କଲର କରିବା ପାଇଁ ନ ପଡେ, ଆମ ଭୋଜିର କଲର ଦରକାର ନାହିଁ। ଗେଷ୍ଟ ଫେଷ୍ଟ ଆସିଲେ କଲର ଦରକାର, ତେଣୁକରି ଚିନି ଟିକେ ପଡିବ। ଚିନିଟା କଲର ଯେତେବେଳେ ଉଠେଇବ, ସେତେବେଳେ ପିଆଜଟା ପଡିବ। ପିଆଜଟା ହାଲକା ଗୋଲ୍ଡେନ ବ୍ରାଉନ କଲର ହେଇଗଲେ ତାପରେ ଆମେ ମସଲାଟାକୁ ଛାଡ଼ିବା। ମସଲା ଟିକେ ଗୋଳେଇ ସାରିଲା ପରେ, ଟିକେ ପାଖାପାଖି 70% ହେଇଗଲା ପରେ ତା ଦେହର ଗରମ ମସଲା। କେତେ କେତେ ପଡିବ? ଗରମ ମସଲା ଦେଖିକି, ମଟନ ଆଉ ମସଲା ମାପ ଦେଖିକି। ମଟନ ପିସ୍ କି ବର୍ତ୍ତମାନ ଛୋଟ ଛୋଟ କରୁଛନ୍ତି ଏଇ ସାଙ୍ଗ ମୋର। କାଇଁ ବଡ ପିସ୍ ଭାଇ କରିକି ଆଣୁଥିଲ, ପୁଣି ଛୋଟ ପିସ୍ କରିବାକୁ ପଡୁ। ଆମର ମସଲା ହେଇଯାଇଛି, ତ ଏବେ ଆମେ ମଟନ ପକେଇବା ସେଥିରେ। ଆଣ ମଟନ ପକା। ଆମ ହାତରେ ସମୟ ନାହିଁ, ତେଣୁକରି ମିଡିୟମ ପିସ୍ କରାହେଲା। A few moments later. ଟିକେ ବି ଲାଗେ। ତ ଆମ ମଟନ ଏବେ। 50% ହେଇସାରିଲାଣି। ତ ଆଉ କିଛି ସମୟ ଲାଗିବ। ମଟନଟା ଯାହା ହେଲେ ବି ହେବା ପାଇଁ 1 ଘଣ୍ଟା ତ ଲାଗିବ। ଠିକ୍ ଅଛି। ଏବେ ଆମର ରୋଷେଇ ଦାୟିତ୍ୱରେ ବସିଯାଇଛନ୍ତି କାହ୍ନୁ ବାବୁ। ଆମର ଆଳୁ ପକାଯିବ। ଏବେ ମାଂସ ଆମର ପାଖାପାଖି ହେଇ ଆସିବା ଉପରେ। ତ ଆମେ ଏଥିରେ ଏବେ ଆଳୁ ଏଡ୍ କରିଦେବା। ଠିକ୍ ଅଛି, ଆଳୁ ପକେଇ ଦିଅ କୁନି ପୁଅ। ବର୍ତ୍ତମାନ ଆମର ଆଳୁ ପଡ଼ିଯାଇଛି। ମାଂସର କଲରଟା ଟିକେ ଦେଖିପାରୁଥିବେ, କେମିତି ପୁରା ରେଡ୍ କଲର ଆସିଛି। ରେଡ୍ ଚିଲି। चले, एक काम कर, 200 रुपया दे और 50 रुपया काट ओवर एक्टिंग के वजह। ଦେଖିପାରୁଥିବେ, ଆମର ମଟନ୍ ପାଖାପାଖି ହେଇ ଆସିଲାଣି। ତ ଆମେ ଏବେ ଟିକେ କଷା ଖୋଲିକି ଟେଷ୍ଟ କରିବା। ଆମର କଷା ହେଇଯାଇଛି, ଆମେ ଟିକେ କଷା ଖୋଲିକି ଷ୍ଟାର୍ଟ କରିବା। ଭିକ ମାଗିଲା। କଷା ଖୋଲିକି ଆମେ ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ସେଇଟା ସିଝିଯିବ, ସେଟା ସିଝିଯିବ। ଏଠି ପାଣି ଦେବେ ଏଠି। ତୁ କ'ଣ ସେ କାନ ହେଇ ଆସିବ। ପକେଇ ଖାଇବୁ? ତ ଏବେ ଆମେ କଷା ଖାଉଛନ୍ତି ଆମ ସାଙ୍ଗମାନେ, କହିବେ କେମିତି କ'ଣ ଟେଷ୍ଟ ହେଇଛି। ମୋ ରୋଷେଇ କେମିତି କ'ଣ ଟେଷ୍ଟ ହେଇଛି ଭାଇ, କୁହ। ବଢିଆ। ଝାକାସ ହେଇଛି। ବଢିଆ। ଠିକ୍ ଅଛି। ତ ଫାଇନାଲି ଏବେ ଆମ ରୋଷେଇ ସରିଗଲା। ତ ଏବେ ଆମେ ଗରମ ମସଲା ଆଉ ଧନିଆ ପତ୍ର ପକେଇବା। ଠିକ୍ ଅଛି। ଢାଙ୍କି ଦିଅ। ଏଥର ଗୋଳେଇ ଦେ, ଗୋଳେଇ ଦେଇକି ଢାଙ୍କି ଦେ, ଗୋଳେଇ ଦେ ଥରେ, ଗୋଳେଇ ଦେଇକି ଢାଙ୍କି ଦେ। ବାସ୍ ବାସ୍ ବାସ୍, ବନ୍ଦ କର, ବନ୍ଦ କର, ବନ୍ଦ କର। ଆଉ କିଛି ଆବଶ୍ୟକ ନାହିଁ। ତ ଏବେ ଆମର ଖାଇବା ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଥିବେ, ମାଂସର ଟିକେ କଲରଟା ଦେଖିଦିଅନ୍ତୁ। ତ ଆମର ଫୁଲ୍ ଗ୍ୟାଙ୍ଗ ଏବେ ଖାଇବା ପାଇଁ ରେଡି। ଏଇଟା ବି ତାଙ୍କ ଶାଗ ଆଉ ମାଛ ଭଜା ଦେଖିଦିଅନ୍ତୁ। ଇଏ ହେଲେ କାହ୍ନୁ। ରୋଷେଇ ପୁରା ବୋବାଲ ହେଇଛି। ଇଏ ହେଲେ ଆମର ଅଞ୍ଜନ। ମୁଁ ତ ଥିଲି ମୂଳରୁ ଆଉ। ସୁବ୍ରତ। ଠିକ ଅଛି। କେମିତି କଣ ଖାଇବା ହେଇଛି ଭାଇ, କୁହ ଟିକେ। ଭଲ ହେଇଛି, ବଢିଆ। ଝାକାସ। ଝାକାସ। ସୁବ୍ରତ, ତୁମେ କୁହ, ତମ ପାଟିରେ ଆମେ ଶୁଣିବା ପାଇଁ ଚାହୁଁଛୁ। ବଢିଆ। ଠିକ ଅଛି। ତ ଏବେ ଆସନ୍ତୁ ଏନ୍ଜୟ କରିବା ଭାଇ ବାହାଘର ହୋଇଥିବା ବରଯାତ୍ରୀ ଡ୍ୟାନ୍ସ ଭିଡ଼ିଓ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।